ଭିଜିଲାନ୍ସ ଆଲେରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ଡିଭିଜନ ଯନ୍ତ୍ରୀ ମହେଶ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଭିଜିଲାନ୍ସ ଆଲେରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍ ଖବର? ଦେଖନ୍ତୁ ଯେଉଁ ଜଳସେଚନ ବିଭାଗର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଶ୍ରୀ ମହେଶ ପ୍ରସାଦ ପଟ୍ଟନାୟକ, ଯେହେତୁ ସେ ବାଲେଶ୍ୱର କ୍ଷୁଦ୍ର ସହିତ ବାରିପଦାରେ ମଧ୍ୟ ସେମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ଆୟବର୍ଭୂତ ସମ୍ପତ୍ତି ମାମଲାରେ ସେ ତାଙ୍କୁ ଆଜି ଭିଜିଲାନ୍ସର ଭୁବନେଶ୍ୱର ଗୋଟିଏ ଟିମ୍ର 12 ଜଣ ଇନ୍ସପେକ୍ଟର, 2 ଜଣ ସବ୍ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଏବଂ କର୍ମଚାରୀମାନେ ଚଢ଼ାଉ ସାମିଲ ହୋଇଛନ୍ତି। ଏହା ସହିତ ରାୟଗଡ଼ା ଜିଲ୍ଲାର ପ୍ଲଟ ନମ୍ବର 211 ବି ବ୍ଲକ ଏବଂ ହିନା ଭିଉ ରେଜିଡେନ୍ସିରେ ସିନିୟରଗିରିରେ, ବିଶାଖାପାଟନାରେ, ତା ସହିତ ପ୍ଲାଟ ନମ୍ବର 26ରେ ଏବଂ ଭିଟେକ୍ ପ୍ଲାଜା ଯୋଉ ରହିଛି ବିଶାଖାପାଟନାମରେ, ତା ସହିତ ସୁନ୍ଦରଗଡ଼, ଭୁବନେଶ୍ୱର ଏଭଳିକି ବାରିପଦାରେ ଥିବା ଯୋଉ ମୁର୍ଗାବାଡ଼ି ଅଞ୍ଚଳରେ ତା ପୈତୃକ ଘରେ ସାତଟି ଜାଗାରେ ଏକା ସାଙ୍ଗରେ ଗୋଟେ ପ୍ରକାର ଚଢ଼ାଉ କରାଯାଇଛି ଏବଂ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆୟୁର୍ବେଦ ସମ୍ପତ୍ତି ଠୁଳ ମାମଲା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, କେତେ ବର୍ତ୍ତମାନ ସମ୍ପତ୍ତି ଜବତ କରାଯାଇଛି ଏବଂ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେହେତୁ ଯୋଉ ମହେଶ ପ୍ରସାଦ ପଟ୍ଟନାୟକ ଏହି ମାସ 31 ତାରିଖ ଅବସର ନେଇଥାନ୍ତେ, ତାଙ୍କ ନାଁରେ ପୂର୍ବରୁ ବହୁବାର ଅଭିଯୋଗ ମଧ୍ୟ ହୋଇଥିଲା ଯେ କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଯେ ଅଧିକାରୀ ଅଛନ୍ତି, ଏକ୍ଜିକ୍ୟୁଟିଭ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ବ୍ୟାପକ ଅର୍ଥ କାରବାର କରୁଛନ୍ତି, ଆୟବର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଅଭିଯୋଗ ବାରମ୍ବାର ହେଉଥିଲା। ଏହାକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ଦିନ ଧରି ଟ୍ରାକ୍ କରାଯାଉଥିଲା। ଶେଷରେ ଗତକାଲି ରାତି 4ଟାରେ ଚଢ଼ାଉ କରାଯାଇଥିଲା ଏବଂ ଆଜି ଭୋରୁ ତାଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ନିଆଯାଇ ଅଧିକ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।